କବିତାର ଶୀର୍ଷକ ମାଟି। ନିର୍ବାକ ନିରୁତ୍ତର ସହିଯିବାର ପ୍ରତିଶବ୍ଦ କି ତୁ ମାଟି? ସହିଛୁ ବୋଲି ତ ଦେବ ଦାନବ ସଭିଙ୍କ ଥୁ ଥୁ ଗୋଟେଇଛୁ। ଅହର୍ନିଶି ସମୁଦ୍ରର ଅଝଟ ସହିଛୁ। କେବେ ଆକାଶ ନଇଁ ଆସିଛି ତ ବଢ଼େଇ ଦେଇଛୁ ହାତ, କୋଳ କରିଛୁ। କହ ମାଟି କହ, କାହା ପାଇଁ ଫାଟି ଭାଗ ଭାଗ ହେଇଛୁ? ଦେହରୁ ନିଗାଡ଼ିଛୁ ରକ୍ତ, ରକ୍ତରୁ ଅମୃତ, ଅମୃତରୁ ଫୁଟେଇଛୁ ଫୁଲ ଫଳ ସାର ସଂସାର। ଯେବେ ଯେବେ ଖସିଛି ଶୂନ୍ୟରୁ ଉଲ୍କା, ଅଣ୍ଟି ପାତିଛୁ, ଉତ୍ତାପରେ ଜଳିଛୁ, ସିଝିଛୁ, ଧୂଆଁ ହେଇଛୁ। ସତ କହିଲୁ, କିଏ ଓ କରିଛି? ସୁର ଅସୁର, ନର କିନ୍ନର, କାହାଠୁ ପାଇଛୁ ଆହାପଦ ନା କାହାଠୁ ଆଶ୍ୱାସ? ମୁଁ ତୋରି ପରି ମାଟି, ହଁ ହଁ, ଠିକ୍ ତୋରି ପରି। ଦେଖୁନୁ, ତାଳୁରୁ ତଳିପା ମୋର ଫାଟିଛି କେମିତି। ଖରାରେ ବର୍ଷାରେ, ଈର୍ଷାରେ ଅହନ୍ତାରେ ଚିରିଚାରି ମୁଁ କର୍ଷିତ ଭୂଇଁ ପରି ଦିଶୁଛି କେମିତି। ମିଛ ଭାବୁଛୁ? ଦେଖ, ଶିରା ସ୍ନାୟୁରେ ମୋ ଦୁର୍ଭାଗ୍ୟ ନଈ ପରି ନିରତ ବହୁଛି। ରକ୍ତରେ କୋଷରେ ମୋର ଅର୍ଦ୍ଧମୃତ ଚେନାଏ ବିଶ୍ୱାସ କି ଆଶାରେ ଆକାଶ ଚାହିଁଛି। ତଥାପି ତ ମୁଁ ବଞ୍ଚିଛି। ତୋ ଲାବଣ୍ୟ ହସ ଟିକକ ମୁହଁରେ ପିନ୍ଧି ପ୍ରତି ଶସ୍ୟରେ ସଂସାରରେ ବିଛୁରିଛି। ପତ୍ର ଦେହେ ସବୁଜ ଐଶ୍ୱର୍ଯ୍ୟ ପରି ମୁଁ ପରା ସବୁ କୋଷରେ ମିଶିଛି।